ଆବେ ୟାର, ଏକ୍ଜାମକୁ ଆଉ 3 ମାସ ରହିଲା। ତା ସହିତ ପୁଣି ପ୍ରୋଜେକ୍ଟ, ଆସାଇନମେଣ୍ଟ କେବେ ସରିବ? ମୁଣ୍ଡ କାମ କରୁନି। ଏବେଠୁ ଯଦି ନ କରିବି ନା, କିଛି ବି ସରିବନି। ଆରେ ଲିସା, ତୁ କଣ କରୁଛୁ? ଏଇ ତ ପଢିବା ପାଇଁ ବସିଲି। ତୁ ଜାଣିଛୁ ନା ନାଇଁ, ଆଜି ସୁକନ୍ୟାର ବାର୍ଥଡେ? ହଁ, ଜାଣିଛି, ଆଜି ସୁକନ୍ୟାର ବାର୍ଥଡେ। ଜାଣିଛୁ, ସିଏ ଆଜି ତା ବାର୍ଥଡେ ପାର୍ଟି ଗ୍ରାଣ୍ଡ ଦଉଛି। ମୁଁ ଆଉ ପୂନମ ତ ଯିବୁ, ଆଉ ଅନ୍ୟ ସାଙ୍ଗମାନେ ବି ଯିବେ। ତୁ ଯିବୁ ନା ନାଇଁ, ଜଲ୍ଦି କହ। ମୁଁ ଏକ୍ଜାମକୁ ଆଉ ମାସେ ରହିଲା, ମୁଁ ଯାଇପାରିବିନି। ଛାଡ ୟାର, ଏକ୍ଜାମ ତ ସବୁବେଳେ ଆସୁଥିବ। ଥୋଡି ନା ଏମିତି ଲାଇଫରେ କେବେ ବି ଏନ୍ଜୟ କରିପାରିବୁ? ଏବେ ଏନ୍ଜୟ କରିଦେ, ପରେ ଦେଖାଯିବ। ଆଉ ଏମିତିରେ ବି ଆଜି ଆମେ ସମସ୍ତେ ଯାଉଛୁ, ମାନେ ବହୁତ ହିଁ ମଜା ଆସିବ। ତୁ ବି ଚାଲ ଆମ ସହ, ବୁଝିଲୁ? ହୁଁ, ତମେ ମାନେ ଠିକ କହିଲ। ମୋର ତମ ମାନଙ୍କ ସହ ଯିବା ଉଚିତ, କାରଣ ଏ ସମୟ ଆଉ ଆସିବନି। ହଉ, ଠିକ ଅଛି, ମୁଁ ଏବେ ବାହାରୁଛି। ଆରେ ମା, ତୁ ତଳକୁ ପଳେଇଆ, ମୁଁ କରିଦଉଛି। ନାଇଁ ନାଇଁ, କିଛି ଦରକାର ନାହିଁ। ତୁ ତୋର ପାଠ ପଢ, ଆଗକୁ ପରୀକ୍ଷା ଆସୁଛି। ସେମିତି ସେ ଝିଅଟାକୁ କର୍ମ ଗୁଡି କରିଦେ। ଆଲୋ, ତାକୁ ଟିକେ କାମ ଦାମ ଶିଖଉନୁ, ତାକୁ ଟିକେ କାମରେ ଲଗା। ନାଇଁ ମା, ସେ ଛୋଟ ପିଲାଟା କଣ କାମ କରିବ? ସେ ପାଠ ପଢୁ, ମୁଁ କାମ କରିଦଉଛି। ହ୍ୟାଲୋ, ହଁ ମା, ଆଜକୁ 2 ମାସ ହେଇଗଲାଣି, ଦରମାଟା ମିଳିନି। ମା, ଆଜି ଟିକେ ଦରମାଟା ପଠେଇଦେବେ, ଝିଅର କଲେଜରେ ଦେବାର ଅଛି। କୋଉ ପଇସା? ପଇସା ପଇସା କିଛି ନାହିଁ। ଏଇ ମାସ କମ୍ପ୍ଲିଟ ହଉ, ତାପରେ ହିସାବ କରିକି ତା ପଇସା ଦିଆଯିବ। ନାଇଁ ନାଇଁ, ମୁଁ ଏ କଣ କରିବାକୁ ଯାଉଥିଲି? ଯୋଉଠି ମୋ ମା ରାତି ରାତି ନ ଶୋଇ ମୋ ପାଇଁ ସ୍ୱପ୍ନ ଦେଖି ଆସିଛି, ମୁଁ ତା ସ୍ୱପ୍ନକୁ ଭାଙ୍ଗିବାକୁ ଯାଉଥିଲି। ନାଇଁ, ମୁଁ ମୋ ମାର ବଳିଦାନକୁ ଏମିତି ଭୁଲି ପାରିବିନି। ପାଏଲ, ପୁନମ, ମୁଁ ତମମାନଙ୍କ ସହ ପାର୍ଟିରେ ଯାଇପାରିବିନି, ତମେମାନେ ଯାଅ। ଏ ଦୁନିଆ ପଛେ ଯାହା ଭାବୁ, ନିଜ ସଂଘର୍ଷର କାହାଣୀ ଏ ଦୁନିଆ କେବେ ବି ବୁଝିପାରିବନି।